ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶାସ୍ତ୍ର ଦର୍ଶନର ଦୀପାବଳିକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ଓ ଧର୍ମ ସଂସ୍କୃତିରେ ଶକ୍ତି ଉପାସନା ଓ ଶାକ୍ତ ପରମ୍ପରାର ଐତିହ୍ୟ ଅତି ପ୍ରାଚୀନ। ଏପରିକି ଜଗତର କର୍ତ୍ତା ଓ କାରଣ ସ୍ୱରୂପ ଈଶ୍ୱରଙ୍କୁ ଜଗଦମ୍ବା ଭାବେ ଉପାସନା କରିବାର ପ୍ରଣାଳୀ ଭାରତର ଶକ୍ତି ଓ ଉପାସନାର ପରମ୍ପରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାମାୟାଙ୍କର ତ୍ରିବୁଧ ସ୍ୱରୂପ ହେଉଛି ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ତନ୍ମଧ୍ୟରୁ ମହାକାଳୀ ହେଉଛନ୍ତି ତମ ପ୍ରଧାନ ରୌଦ୍ର ରୂପ। ପୁରାଣ ଶାସ୍ତ୍ର ଓ ତନ୍ତ୍ରରେ ମହାକାଳୀଙ୍କୁ ସୃଷ୍ଟିର ଆଧାର ରୂପେ ବର୍ଣ୍ଣନା କରାଯାଇଛି। ବିଜ୍ଞ, ପ୍ରଜ୍ଞ ଓ ସିଦ୍ଧ ସାଧକଙ୍କ ମତରେ କାଳୀ ହିଁ ହେଉଛନ୍ତି ବିଶ୍ୱର ପ୍ରସ୍ତୁତି ତଥା ଜୀବ ଜଗତର ଭକ୍ତିମୁକ୍ତି ପ୍ରଦାୟିନୀ। ଆଗକୁ ଦୀପାବଳି। ଭାରତବର୍ଷରେ ପ୍ରାୟ ସବୁ ଜାଗାରେ ଭାରତୀୟମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦୀପାବଳିକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ଆଜି ମୁଁ ଦୀପାବଳି ଅମାବାସ୍ୟାର ମହତ୍ତ୍ୱ ବିଷୟରେ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଦୀପାବଳିର ଅନେକ ରହସ୍ୟ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ହିନ୍ଦୁ ପରମ୍ପରା ଅନୁଯାୟୀ ଦୀପାବଳି ହେଉଛି ଏକ ସ୍ୱତନ୍ତ୍ର ପର୍ବ। ଏହି ଦିନକୁ ପଞ୍ଚ ମହୋତ୍ସବର ଦିନ ବୋଲି କୁହାଯାଇଥାଏ, କାରଣ ଏହି ସମୟରେ ଦୀପାବଳି, ଧନତେରାସ, ନରକ ଚତୁର୍ଦ୍ଦଶୀ, ଗୋବର୍ଦ୍ଧନ ପୂଜା, ଭାଇଦୁଜ ଆଦି 5ଟି ପର୍ବର ମିଳନରେ ଏହି ପଞ୍ଚ ମହୋତ୍ସବ ପାଳିତ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତି ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଇଥାଏ। ଦୀପାବଳିକୁ ନେଇ ଆମ ପୁରାଣ ଶାସ୍ତ୍ରରେ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଏବେ ସେଇ ବିଷୟରେ ଜାଣିବା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା କରିଥିଲେ। ଅଯୋଧ୍ୟାରେ ଆଉ ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାର ଆଲୋକ ଜଳାଇଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଉଛି ବୋଲି ସାଧାରଣରେ ବିଶ୍ୱାସ ରହିଛି। ସେଥିପାଇଁ ଉତ୍ତର ଭାରତରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତମାନେ ଏହି ଦିନଟାକୁ ବହୁ ଜାକଜମକରେ ପାଳନ କରିଥାନ୍ତି। ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦୈତ୍ୟରାଜ ବଳି ମହାଦାନୀ ଥିଲେ। ତାଙ୍କର ଏପରି ଦାନ ଦେଖି ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା, କାରଣ ତାଙ୍କ ପୁଣ୍ୟ ଫଳରେ ସେ ସ୍ୱର୍ଗପୁରର ଅଧିକାରୀ ହୋଇପାରିଥାନ୍ତେ। ଏହା ଦେଖି ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ନିଜର ଗୁହାରି ଜଣାଇଲେ। ଦେବତାମାନଙ୍କ କଥା ରକ୍ଷା କରି ବିଷ୍ଣୁ ବାମନ ଅବତାର ଗ୍ରହଣ କରି ବଳି ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ 3 ପାଦ ଭୂମି ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ଓ ତୃତୀୟ ପାଦରେ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ବଳି ନିଜ କଥା ରକ୍ଷା କରିଥିବାରୁ ଭଗବାନ ତାଙ୍କୁ ପାତାଳର ରାଜା କରିଥିଲେ। ତାପରେ ବଳି ଭଗବାନ ବିଷ୍ଣୁଙ୍କୁ ବର୍ଷକରେ ଥରେ ମର୍ତ୍ତ୍ୟପୁରକୁ ଆସି ପ୍ରଜାମାନଙ୍କୁ ଦେଖିବାକୁ ବର ମାଗନ୍ତେ, ଏଥିରେ ଭଗବାନ ସମ୍ମତି ଜଣାଇ କାର୍ତ୍ତିକ ଅମାବାସ୍ୟା ଦିନ ମଧ୍ୟରାତ୍ରିରେ ବଳି ମର୍ତ୍ତ୍ୟକୁ ଆସିବାକୁ ବର ପ୍ରଦାନ କରିଥିଲେ। ତେଣୁ ଏହି ଦିନକୁ ମର୍ତ୍ତ୍ୟବାସୀ ଆନନ୍ଦର ସହ ଦୀପ ଜାଳି ଆଲୋକିତ କରିଥାନ୍ତି। ବୋଧହୁଏ ସେଥିଲାଗି ସେହି ଦିନଠାରୁ ଦୀପାବଳି ପାଳନ କରୁଛୁ ବୋଲି ଅନେକାଂଶରେ ମଧ୍ୟ ବିଶ୍ୱାସ କରାଯାଇଥାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ମାରି 64 ସହସ୍ର ରାଜକନ୍ୟାଙ୍କୁ ଉଦ୍ଧାର କଲା ପରେ ଇନ୍ଦ୍ରମାତାକୁ ନରକାସୁର ଦ୍ୱାରା ଉପହୃତ ମଣି କୁଣ୍ଡଳକୁ ଫେରାଇବାକୁ ସତ୍ୟଭାମଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସତ୍ୟଭାମଙ୍କ ଅନୁରୋଧର କ୍ରମେ ପାରିଜାତ ବୃକ୍ଷର ଚାରାଟି ଆଣିବାକୁ ଗଲାବେଳେ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ବାଧା ଦେବାରୁ ଏକାକୀ ସବୁ ଦେବତାଙ୍କୁ ପରାସ୍ତ କରି ପାରିଜାତ ବୃକ୍ଷ ସହ ଅନେକ ଧନରତ୍ନ ନେଇ ଏହି ଦିବସରେ ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଦ୍ୱାରିକାବାସୀ ପ୍ରଭୁଙ୍କୁ ସ୍ୱାଗତ ଜଣାଇ ସମଗ୍ର ନଗରୀକୁ ଦୀପମାଳାରେ ସଜାଇ ଦେଇଥିଲେ, ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ତେଣୁ ଏହି ଦିନକୁ ମନେ ପକାଇ ଦୀପାବଳି ପାଳନ କରାଯାଇଥିଲେ ଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ପୌରାଣିକ ମତବାଦ ଏବଂ ଧର୍ମୀୟ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇ ରହିଥିବା ଏହି ପର୍ବକୁ ବୈଜ୍ଞାନିକ ଅନୁସରଣ କଲେ ଜଣାପଡ଼େ ଯେ ଏହା ଏକ କୃଷିଭିତ୍ତିକ ବିଧି, ଯାହା ପ୍ରାଚୀନ କଳିଙ୍ଗର କୃଷିକ୍ଷେତ୍ର ଓ ତତ୍ସହିତ ପୁରପଲ୍ଲୀରେ ପୋକ ନିୟନ୍ତ୍ରଣ ପାଇଁ ଆୟୋଜନ ହେଉଥିଲା। ଧାନର ଏନ୍ତୁଳିଶାଳ ଓଡ଼ିଶା ଚାଷବାସରେ ପୂର୍ବକାଳରୁ ସମୃଦ୍ଧ ଥିଲା। ଏହାର ପାରମ୍ପରିକ ଚାଷ ପ୍ରଣାଳୀ ମଧ୍ୟ ବିଜ୍ଞାନ ସମ୍ମତ ଥିଲା। ପୂର୍ବ କାଳରେ ରୋଗପୋକ ନିମନ୍ତ୍ରଣ ପଦ୍ଧତି ଅତି ଉତ୍କୃଷ୍ଟ ନଥିଲା। ଅମଳ ଋତୁ ଉପନୀତ ହୁଅନ୍ତେ ଶସ୍ୟକ୍ଷେତ୍ର ସମସ୍ତ ଜନବସତିରେ କୀଟ ପ୍ରତଙ୍ଗଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। କାର୍ତ୍ତିକ ମାସର ଅମାବାସ୍ୟା ଆଡ଼କୁ ଏମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଏ ଯେ ବିଶେଷ କରି ରାତ୍ରି ସମୟରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଅମାବାସ୍ୟା ପୂର୍ବ ପରଦିନକୁ ମିଶାଇ 5 ଦିନ ମଶାଲ, ଦିହୁରି, ଦୀପ, ଲଣ୍ଠନ ଆଦି ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଇଥାଏ। ଦୀପାବଳିର ଅନ୍ୟ ଏକ ବିଶେଷତ୍ୱ ହେଲା ଏହି ଦିନ ପ୍ରତି ଘରେ ପୟାଶ୍ରାଦ୍ଧ ବା ଦୀପଦାନ କରାଯାଇଥାଏ। ପିତୃପକ୍ଷକୁ ନେଇ ପ୍ରସ୍ତୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିରେ ଅବସ୍ଥାନ କରନ୍ତି ସେତେବେଳେ ପିତୃପୁରୁଷଙ୍କୁ ବିଛା କାମୁଡ଼ିଲା ପରି ଅନୁଭବ ହୋଇଥାଏ। ସେମାନେ ପିତୃଲୋକରେ ରହିପାରିନଥାନ୍ତି। ସେଥିପାଇଁ ଏହି ସମୟରେ ନିଜ ପ୍ରିୟଜନମାନଙ୍କ ଠାରୁ ତିଳଦୋକ ଆଶାରେ ପୃଥିବୀ ଅଭିମୁଖେ ଆସିଥାନ୍ତି। ଯଦି ସେମାନେ ଏହି ସମୟରେ ପୁତ୍ରଠାରୁ ନିଜର ପ୍ରାପ୍ୟ ପାଇନଥାନ୍ତି, ତାହେଲେ ବିଛା ସଂକ୍ରାନ୍ତି ଦିନ ପୂର୍ବଦିନ ସନ୍ଧ୍ୟାରେ ଅଭିଶାପ ଦେଇ ପୁଣି ନିଜ ସ୍ୱସ୍ଥାନକୁ ଗମନ କରିଥାନ୍ତି ବୋଲି ଆମ ଶାସ୍ତ୍ର ଓ ଲୋକବିଶ୍ୱାସ ମଧ୍ୟ ରହିଛି। ତେଣୁ ଏହି ଶ୍ରାଦ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ 10 ବିଶ୍ୱଦେବା, ସପ୍ତର୍ଷି ଏବଂ ପିତୃପୁରୁଷମାନଙ୍କୁ ଦୀପଦାନ ସହ କଦଳୀ, ନଡ଼ିଆ, ସାକର, ଆଖୁ ଆଦି ସମର୍ପଣ କରାଯାଇଥାଏ। ଓଡ଼ିଶାରେ ଏହି ଦିନ ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି। ଏହା ସହ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଏହି ଦିନ ଅସଂଖ୍ୟ ଭକ୍ତ 22 ପାହାଚରେ ପିଣ୍ଡ ଦାନ କରି କାଉଁରିଆ କାଠି ଜାଳି ପିତୃଗଣଙ୍କ ଆଶୀର୍ବାଦ କାମନା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦୀପାବଳିର ପୌରାଣିକ ଓ ବୈଜ୍ଞାନିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିଲେ। ଆଗାମୀ ଭିଡ଼ିଓରେ ମୁଁ ଦୀପାବଳିରେ ଲକ୍ଷ୍ମୀ ପୂଜାର ମହତ୍ତ୍ୱ ଓ ଧନତେରସ ବିଷୟରେ ଆପଣଙ୍କୁ କହିବି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ହିଁ ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।